ପାଣିପାଗ ପାଇଁ ଦାୟୀ ହେଉଥିବା କାରଣମାନଙ୍କୁ ମାପିବା ପାଇଁ ବିଭିନ୍ନ ଯନ୍ତ୍ର ବ୍ୟବହାର କରାଯାଏ। ସୂର୍ଯ୍ୟକିରଣ ମାପିବା ପାଇଁ ପାଇରାନୋମିଟର ବ୍ୟବହାର କରାଯାଏ। ଏହା ବିଭିନ୍ନ ପ୍ରକାର ରହିଛି। ପ୍ରତି ବର୍ଗମିଟର ସ୍ଥାନରେ କେତେ ୱାଟ୍ ଶକ୍ତି ପଡ଼ୁଛି, ଏହି ଏକକରେ ସୂର୍ଯ୍ୟକିରଣ ମାପ କରାଯାଇଥାଏ। ଆମ ଦେଶରେ ସୂର୍ଯ୍ୟକିରଣ ପଡ଼ୁଥିବା ସମୟ ବିଷୟରେ ଜାଣିବା ପାଇଁ ସନସାଇନ୍ ରେକର୍ଡର ବ୍ୟବହାର କରାଯାଏ। ଗୋଲାକୃତି ଏକ କାଚ ଉପରେ ଏକ ସ୍ୱତନ୍ତ୍ର ଧରଣର କାଗଜ ରଖାଯାଇଥାଏ। ସୂର୍ଯ୍ୟ ରଶ୍ମିର ପ୍ରଖରତା ଅନୁସାରେ ଏହା ପଡ଼ିଯାଏ। ତେଣୁ ଦିନରେ କେତେ ସମୟ ସୂର୍ଯ୍ୟକିରଣ ମିଳିଛି, ତାହା ଜଣାପଡ଼େ। ଉତ୍ତାପକୁ ସେଲସିୟସ୍ ବା ଫାରେନହାଇଟ୍ ଏକକରେ ମପା ଯାଇଥାଏ। ଦିନର ସର୍ବୋଚ୍ଚ ଏବଂ ସର୍ବନିମ୍ନ ଉତ୍ତାପ ଜାଣିବା ପାଇଁ ମାକ୍ସିମମ୍ ମିନିମମ୍ ଥର୍ମୋମିଟର ବ୍ୟବହାର କରାଯାଏ। ସାଧାରଣ ଥର୍ମୋମିଟର ଦ୍ୱାରା ମଧ୍ୟ କୌଣସି ସମୟରେ ବାୟୁମଣ୍ଡଳ ଉତ୍ତାପ ମପାଯାଇପାରିବ। ଧାରାବାହିକ ଭାବେ ବାୟୁମଣ୍ଡଳ ଉତ୍ତାପ ମାପିବା ପାଇଁ ଥର୍ମୋଗ୍ରାଫ ବ୍ୟବହାର କରାଯାଏ। ମାଟିର ଉତ୍ତାପ ମାପିବା ପାଇଁ ସ୍ୱତନ୍ତ୍ର ଥର୍ମୋମିଟର ରହିଛି। ଏହାକୁ ମାଟିର ବିଭିନ୍ନ ଗଭୀରତାରେ ପ୍ରବେଶ କରାଯାଇ ତଥ୍ୟ ସଂଗ୍ରହ କରାଯାଏ। ଥର୍ମୋକପଲ୍ ବ୍ୟବହାର କରାଯାଇ ବୈଦ୍ୟୁତିକ ଉପାୟରେ ମଧ୍ୟ ମାଟିର ଉତ୍ତାପ ମପାଯାଇପାରେ। ବେରୋଗ୍ରାଫ ଏବଂ ଆନେରଏଡ୍ ବେରୋମିଟର ବ୍ୟବହାର କରି ବାୟୁମଣ୍ଡଳ ଚାପ ମାପି ହୁଏ। ପବନର ବେଗ ମାପିବା ପାଇଁ ଆନେମୋମିଟର ବ୍ୟବହାର କରାଯାଏ। ଏହି ଯନ୍ତ୍ରଟି ଖୁବ୍ ସରଳ। ଗୋଟିଏ ଖୁଣ୍ଟ ଉପରେ ତିନି ବା ତା'ଠାରୁ ଅଧିକ ଅର୍ଦ୍ଧ ଗୋଲାକାର ଆକୃତିର କପ୍ ରହିଥାଏ। ପବନର ଗତି ଅନୁସାରେ ଏହା ଘୂରେ। ଘୂରିବାର ବେଗରୁ ପବନର ବେଗ ଜାଣିହୁଏ। ଶତକଡ଼ା ହିସାବରେ ଆପେକ୍ଷିକ ଆର୍ଦ୍ରତା ପ୍ରକାଶ କରାଯାଏ। ବାୟୁମଣ୍ଡଳରେ ଜଳୀୟ ଅଂଶ ଯେତେ ଅଧିକ ହେବ, ସେହି ଅନୁସାରେ ଆପେକ୍ଷିକ ଆର୍ଦ୍ରତା ବୃଦ୍ଧି ପାଇବ। ଏହାକୁ ମାପିବା ପାଇଁ ହାଇଗ୍ରୋମିଟର ବା ସାଇକ୍ରୋମିଟର ବ୍ୟବହାର କରାଯାଏ। ଆର୍ଦ୍ର ଗୋଲକ ଏବଂ ଶୁଷ୍କ ଗୋଲକ ଥର୍ମୋମିଟର ବ୍ୟବହାର କରି ଆପେକ୍ଷିକ ଆର୍ଦ୍ରତା ମାପ କରାଯାଇଥାଏ। କେତେକ ଯନ୍ତ୍ର ବ୍ୟବହାର କରି ସିଧାସଳଖ ମଧ୍ୟ ଆପେକ୍ଷିକ ଆର୍ଦ୍ରତା ଜଣାପଡ଼ିଥାଏ। ମାଟିରୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଥିବା ଜଳୀୟ ଅଂଶର ପରିମାଣ ମାପିବା ପାଇଁ ୟୁଏସ୍ ଓପନ୍ ଫ୍ୟାନ୍ ଇଭାପୋରିମିଟର ଯନ୍ତ୍ର ବ୍ୟବହାର କରାଯାଏ। ଏହା 122 ସେଣ୍ଟିମିଟର ବ୍ୟାସ ଏବଂ 25 ସେଣ୍ଟିମିଟର ଉଚ୍ଚତାର ଏକ ଗୋଲାକାର ପାତ୍ର। ଏଥିରେ ପାଣି ରଖାଯାଏ ଏବଂ ବାଷ୍ପୀକୃତ ହେଉଥିବା ପାଣିର ପରିମାଣ ମପାଯାଏ। ବୃଷ୍ଟିପାତର ପରିମାଣ ମାପିବା ପାଇଁ ରେନଗଜ୍ ବ୍ୟବହାର କରାଯାଏ। ଧାରାବାହିକ ଭାବେ ବୃଷ୍ଟିପାତ ମାପିବା ପାଇଁ ସ୍ୱୟଂଚାଳିତ ରେନଗଜ୍ ବ୍ୟବହାର କରାଯାଏ। ମେଘର ଉପସ୍ଥିତ ଏବଂ ଏହାର ଗତି ବିଷୟରେ ଜାଣିବା ପାଇଁ ଆଜିକାଲି କୃତ୍ରିମ ଉପଗ୍ରହର ବ୍ୟବହାର କରାଯାଉଛି। ତେଣୁ ପାଣିପାଗର କାରକମାନଙ୍କୁ ମାପ କରିବା ପାଇଁ ଆଉ କଷ୍ଟକର ହେଉନାହିଁ।